ବଲାଙ୍ଗୀର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ମାନେ ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନା କଚେରୀ ଛକରେ ଆମେ ଉତ୍ସବ ପାଳନ କରୁଛୁ। ବିଗତ ନିର୍ବାଚନ ଭାରତ ବର୍ଷର ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ବାଜି ମାତ କରିଛେ। ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛେ ଏବଂ ତାହା ପ୍ରମାଣିତ କରୁଛେ ଆଗାମୀ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟିର ହିଁ ସରକାର କେନ୍ଦ୍ରରେ ବି ହେବା ଏବଂ ଆମେ ନିଶ୍ଚିତ ରୂପରେ କହିମୁ ଯେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।